ଆଜି ବିଶ୍ୱ ମହିଳା ଦିବସ। ବର୍ତ୍ତମାନ ଏ ହଲରେ ଥିବା ସବୁ ମହିୟସୀ ମହିଳା ରିପୋର୍ଟରଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଦଉଛୁ। ତା ସହିତ ମୁଁ ତ ବିଭିନ୍ନ ସମୟରେ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟର କଥା ଆମେ ଚର୍ଚ୍ଚା କରୁ, ସେ ସମୟରେ ସଦାବେଳେ ଆମ ମନରେ ଆସେ ଯେ ଗୋଟେ ରିଲେସନସିପଟି ଗୋଟେ ବାଇସାଇକେଲ ପରି, ଗୋଟେ ଚକରେ ଚାଲିପାରିବ ନାହିଁ। ଯେତେ ବି ଏମ୍ପାୱାର୍ଡ ହେଲେ ଗୋଟେ ସମାଜରେ ଯଦି ଆମେ ପ୍ୟାରିଟି ରଖିବାକୁ ଚାହିଁବା, ଯଦି ସଶକ୍ତ ପୁରୁଷ ଥିବେ, ସଶକ୍ତ ମହିଳା ନିଶ୍ଚିତ ଭାବେ ରହିବେ ଏବଂ ସଶକ୍ତ ପୁରୁଷ ସଦାବେଳେ, all those young men, old men କି କେହି ବି ଯିଏ ଯଦି ଏମ୍ପାୱାରମେଣ୍ଟରେ ବିଶ୍ୱାସ କରୁଥିବ, ସେ ନିଶ୍ଚିତ ଭାବେ ସେ ଚାହିଁବ ଯେ ଆମ ସମାଜର ମହିଳା ବିଭିନ୍ନ କ୍ଷେତ୍ରରେ, ଆମେ ପଲିଟିକାଲ କ୍ଷେତ୍ରରେ ଦେଖୁଛୁ, ଏଠି ସାମ୍ବାଦିକତା କ୍ଷେତ୍ରରେ ଦେଖୁଛୁ। ଆମ ସମସ୍ତଙ୍କ ପାଇଁ ବିଶ୍ୱ ମହିଳା ଦିବସଟି ଗୋଟେ ସେଲିବ୍ରେସନର ଦିନ। ଆମ ଘରେ ଆମେ ଏମ୍ପାୱାର କରିପାରିବା, ବାହାରେ କରିପାରିବା। ଆଜି ପରି ଗୋଟେ ପବିତ୍ର ଦିନରେ ପୁଣି ଥରେ ଏ ହଲରେ ଯୋଉମାନେ ବି ଅଛନ୍ତି, ସମସ୍ତଙ୍କୁ ହ୍ୟାପି ୱିମେନ୍ସ ଡେ। ବନ୍ଧୁଗଣ, ଏବେ ରାଜ୍ୟସଭାର ନିର୍ବାଚନ ଆଉ କିଛି ଦିନ ଭିତରେ ହବାର ଅଛି। ଅନେକ କଳ୍ପନା ଜଳ୍ପନା, ବେଳେ ବେଳେ ତ ଭାରି କଷ୍ଟ ଲାଗେ ଯେ ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ହେଲା ମାନେ ଆମେ ଅନେକ ଗୁଡେ ଫ୍ରିଞ୍ଜ ଚର୍ଚ୍ଚା ଉପରକୁ ଯାଉ। କିନ୍ତୁ ଏ ନିର୍ବାଚନ ଗୋଟେ ନିଆରା ନିର୍ବାଚନ, ଏଇଥିପାଇଁ ଯେ ଜଣେ ବ୍ୟକ୍ତି ବିଶେଷ, ଯିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବିଲଙ୍ଗ କରନ୍ତି, ମାନନୀୟ ଦିଲ୍ଲୀପ ରାୟ ମହୋଦୟ, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ ଏମିତି କଣ କମ୍ପଲସନ ରହିଲା। ଜଣେ ଯିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେଇ ସଦସ୍ୟତା ଭିତ୍ତିରେ ସିଏ 2 ବର୍ଷ ତଳେ ଗୋଟେ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେଇ ରାଉରକେଲାରେ ନିର୍ବାଚନ ଲଢିଥିଲେ। ଆଜି ଏମିତି କଣ ବାଧ୍ୟବାଧକତା ହେଲା ଭାରତୀୟ ଜନତା ପାର୍ଟିର ଏବଂ ଦିଲ୍ଲୀପ ରାୟ ମହୋଦୟଙ୍କର ଯେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ ମଧ୍ୟ ସିଏ ଆଜି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହିସାବରେ ନିଜେ ରାଜ୍ୟସଭା ରଣାଙ୍ଗନରେ ଅଛନ୍ତି? ଠିକ ଅଛି, ସିଏ ତାଙ୍କର ପ୍ରାର୍ଥୀତ୍ୱକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବନ୍ଧୁଗଣ, ବେଳେ ବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ କଣ ଆମର ସମସ୍ତ ସମ୍ପର୍କକୁ କେବଳ ମାର୍କେଟ କରି ଫାଇଦା ନେବା ପାଇଁ ଚେଷ୍ଟା କରିବା କି? ମୁଁ ତ ଆଶ୍ଚର୍ଯ୍ୟ, ଯେତେବେଳେ ଦିଲ୍ଲୀପ ବାବୁଙ୍କର ସେଇ ପୋଷ୍ଟଟିକୁ ପଢିଲୁ। ଏ ପୋଷ୍ଟଟି ଅନେକ ଦିନ ହେଲାଣି ଦିଲ୍ଲୀପ ବାବୁ ରାଜନୀତିରେ ଅଛନ୍ତି, ଯୋଉ ବେସରେ ସିଏ ବର୍ତ୍ତମାନ ତାଙ୍କୁ ଯୋଉ କନଭିକ୍ସନ ହେଇଛି, ତାକୁ ଷ୍ଟେ କରିକିରି ଯୋଉ ନିର୍ବାଚନ ରଣାଙ୍ଗନରେ ଲଢିଥିଲେ, ସେଟା ମଧ୍ୟ ପ୍ଲି ଦେଇଥିଲେ ଯେ ମୋର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର, ମତେ ଯଦି ସୁଯୋଗ ନ ମିଳେ ତାହେଲେ ମତେ ଗୋଟେ ମ୍ୟାକ୍ସିମମ୍ ଡ୍ୟାମେଜ ହବ। ଯୋଉଥିପାଇଁ ସିବିଆଇ କୋର୍ଟର କନଭିକ୍ସନ ଉପରେ ଦିଲ୍ଲୀର ଉଚ୍ଚ ଅଦାଲତ ସେ କନଭିକ୍ସନ ଉପରେ ଗୋଟେ ଷ୍ଟେ ଦେଇଥିଲା ଗୋଟେ ନିର୍ବାଚନ ଲଢିବା ପାଇଁ। କିନ୍ତୁ ମୋର ଜାଣତାରେ ବିଗତ 2ରୁ 3 ଦଶନ୍ଧି ହେଲାଣି ଏ ଟାଇପର ପୋଷ୍ଟ କେବେ ତ ଦିଲ୍ଲୀପ ରାୟ ଲେଖୁନଥିଲେ। କେବେ ହେଲେ ବି ତ ସିଏ ଲେଖୁନଥିଲେ ଯେ ବିଜୁ ବାବୁଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜନେସ୍ ଥିଲା ଏବଂ ମୁଁ ତାଙ୍କର ହଉଛି ଜଣେ ପ୍ରଡକ୍ଟ। କେବେ ହେଲେ ବି ତ କାହିଁ ସେ ଲେଖା ଆମେ ଦେଖୁନାହୁଁ। ଆଉ ସବୁଠୁ ଦୁଃଖ ଯେ ବିଜୁ ଜନତା ଦଳରେ ଆମେ ଯେତେବେଳେ ଏଠି ଠିଆ ହେଇକିରି ଦେଖୁ, ଆମେ ଆଶ୍ଚର୍ଯ୍ୟ ହଉ ଯେ ଦିଲ୍ଲୀପ ବାବୁ ଆଜି ଯୋଉ ଦଳର ବ୍ୟାକଅପରେ ପ୍ରାର୍ଥୀ ହଉଛନ୍ତି, ସେଇ ଦଳକୁ ତ ସବୁଠୁ ବେଶୀ କଟୁ ସମାଲୋଚନା କରୁଥିଲେ ବିଜୁ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟି ସଦସ୍ୟ ହୋଇ, ମେମ୍ବର ହୋଇ ଆଜି ଇଣ୍ଡିପେଣ୍ଡେଣ୍ଟର ଛଳନା କରୁଥିବା ଦିଲ୍ଲୀପ ରାୟ ମହୋଦୟ ଭୁଲି ଯାଉଛନ୍ତି ଯେ ଯାହାକୁ ମେଣ୍ଟର ବୋଲି କହିକିରି ମାର୍କେଟ କରି କିଛି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ଘୋଡା ବେପାର ପୋଡା ବେପାର କହିବି ନାହିଁ, କାହିଁ ସେଟା ଡେରୋଗେଟରୀ ହବ। କିନ୍ତୁ ସହରରେ ଚର୍ଚ୍ଚା ହଉଛି ଘୋଡା ବେପାରର କଥା। ଆମେ ଆଶ୍ଚର୍ଯ୍ୟ ଯେ ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିରେ ବ୍ୟାକଅପରେ ରହିବେ, ସେଇ ଦଳରେ ରହିବେ ଯୋଉ ଦଳକୁ ବିଜୁ ବାବୁ କେବେ ହେଲେ ବି ସମର୍ଥନ କରିନାହାନ୍ତି। ଆମେ ଆଶ୍ଚର୍ଯ୍ୟ। ବିଜୁ ବାବୁ 2 ବର୍ଷ ହେଲାଣି ବିଜୁ ଜନତା ଦଳ ଯାଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶାସନ ଅଛି। 2 ବର୍ଷ ଭିତରେ ବିଭିନ୍ନ ସମୟରେ ଆମେ ଦେଖିଲୁ। ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା। କାହିଁ ଦିଲ୍ଲୀପ ବାବୁଙ୍କର ତ ଗଟ୍ସ ନଥିଲା, ସିଏ ପଦେ ତା ଉପରେ ଟିପ୍ପଣୀ ଦେବେ। ଆଜି ଯୋଉଟା କହୁଛନ୍ତି ଯେ "I am contesting as an independent candidate with the support of Bharatiya Janata Party," ତାଙ୍କ ହୃଦୟ କୁଆଡେ ଇମୋସନରେ ଭର୍ତ୍ତି ହେଇଯାଇଛି। ସେ ଇମୋସନ କୋଉଠି ଥିଲା ଯେତେବେଳେ ପ୍ରତିମୂର୍ତ୍ତିକୁ କୋଉଠି ପୋଡି ଦଉଥିଲେ, ପ୍ରତିମୂର୍ତ୍ତିକୁ କୋଉଠି ଭାଙ୍ଗି ଦଉଥିଲେ? ପଞ୍ଚାୟତିରାଜ ଦିବସ, ଯିଏ ପଞ୍ଚାୟତିରାଜର ସ୍ରଷ୍ଟା, ଯିଏ ପଞ୍ଚାୟତିରାଜକୁ ଗୋଟେ ବୈଧ ହିସାବରେ ଯିଏ ପ୍ରମାଣିତ କରିଥିଲେ, ଓଡ଼ିଶାର କଣ୍ଟ୍ରିବ୍ୟୁସନକୁ ଯିଏ ଜାହିର କରିଥିଲେ, ବିଭିନ୍ନ ସମୟରେ ଯିଏ ପ୍ରଥମ ଥର ଦେଶ ଭିତରେ ଷ୍ଟେପ ନେଇଥିଲେ, ଆମେ ଆଶ୍ଚର୍ଯ୍ୟ ଯେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରୁ ବନ୍ଦ କରିଦିଆଗଲା। ଅନ୍ୟ କୌଣସି ତାରିଖ ଯୋଉଟା ନ୍ୟାସନାଲ ଲେଭେଲରେ ସେଲିବ୍ରେଟ କରାଯାଉଛି, ତାକୁ ନେଇକିରି କରାଗଲା। କାହିଁ ଦିଲ୍ଲୀପ ବାବୁ ତ ପୁରା ଚୁପ୍ ଥିଲେ ସେତେବେଳେ। ତ ସିଏ ତାଙ୍କର ବେପାର କଥା ବୁଝୁଥିଲେ। ବେସିକାଲି ସିଏ ଜଣେ ଟ୍ରେଡର, ସେ ଜଣେ ବେପାରୀ। ଆଉ ଜଣେ ବେପାରୀ, ସେ ତାର ଫାଇଦା ସବୁବେଳେ ଦେଖନ୍ତି। ଆପଣ ଯଦି ଇମୋସନର କଥା କହୁଛନ୍ତି, ଆମେ ତ ଆଶା କରୁଥିଲୁ ଯାହାଙ୍କ ଯୋଗୁ ଆପଣ ବେଶୀ ବେପାରୀ, କମ ରାଜନେତା ହେଇକିରି ରାସ୍ତାରେ ଅଛନ୍ତି ଆଜି, ଆପଣ କାହିଁ ତ ଦିନେ ହେଲେ ବି ଗୋଟେ ଟିପ୍ପଣୀ ଦେଲେ ନାହିଁ ଯେ କଣ ପାଇଁ ଯୋଉ କଳିଙ୍ଗ ସାହସିକା ବୋଲି କୁହନ୍ତି, ଯୋଉ କଳିଙ୍ଗ ପୁରସ୍କାରକୁ ନେଇକିରି ପ୍ରତ୍ୟେକ ଓଡିଆ ଗର୍ବିତ, ଯୋଉ କଳିଙ୍ଗ ପୁରସ୍କାରକୁ ଆରମ୍ଭ କରିଥିଲେ ବିଜୁ ବାବୁ, ଯେତେବେଳେ କେନ୍ଦ୍ର ସ୍ତରରେ ଆପଣଙ୍କର ଫଣ୍ଡ ବନ୍ଦ କରିଦିଆଗଲା, କାହିଁ ଦିଲ୍ଲୀପ ବାବୁଙ୍କର ତ ପାଟି ଚୁପ୍ ହେଇକିରି ଥିଲା। ପାଟି ତ ସେତେବେଳେ ତାଙ୍କର କେବେ ହେଲେ ବି ଫିଟି ପାରିନଥିଲା। ଆପଣ ଭାବନ୍ତୁ, ପ୍ରତିମୂର୍ତ୍ତି ଭଙ୍ଗା ହଉଛି, ପୋଡା ହଉଛି, ରଙ୍ଗ ବଦଳୁଛି, ଦିଲ୍ଲୀପ ବାବୁ କିନ୍ତୁ ଟ୍ରେଡର ଜଣେ। ଦିଲ୍ଲୀପ ବାବୁ ସେତେବେଳେ ବିଜେପିର କଥାରେ ରହିବେ, ତାଙ୍କର ସାହସ ହବନି କହିବା ପାଇଁ। କାହିଁ ତାଙ୍କ ପାଖରେ ତ ପ୍ରାଚୁର୍ଯ୍ୟ ଭିତରେ ସିଏ ଅଛନ୍ତି। ସେତେବେଳେ ବିଜୁ ବାବୁର କଥା କଣ ଦରକାର? କାହିଁ ବିଜୁ ବାବୁଙ୍କ ବିଷୟରେ ସିଏ ପଦେ କହିବେ? ବିଜେପି ବାଲା ତାଙ୍କୁ ବାହାର କରିଦେବେ, ବିଭିନ୍ନ ସମୟରେ କହିବେ। ଏମିତି ବି ସିଏ ତାଙ୍କ ଫାଇଦାକୁ ନେଇକିରି ଯାହା କୁହନ୍ତି। ଆପଣ ଭାବନ୍ତୁ, ଏତିକିରେ ତ ଖାଲି ଅଟକି ନାହିଁ। ଆମେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ କଳିଙ୍ଗ ପୁରସ୍କାର ବନ୍ଦ, ୟାଙ୍କର ମତ କିଛି ନାହିଁ। ଆଉ ଆଜି ଆମେ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଯେ ଯେତେବେଳେ ରାଜ୍ୟସଭା ଆସିକିରି ପହଞ୍ଚି ଯାଉଛି, ଲିଗାସି ହୋଲ୍ଡର ଉପରେ କଥାବାର୍ତ୍ତା ହଉଛି। କିଛି ପ୍ରାୟୋଜିତ ଢଙ୍ଗରେ କଟୁ ସମାଲୋଚନା କରିବାକୁ ସେ ପଛଉନାହାନ୍ତି। ବିଭିନ୍ନ ଲୋକଙ୍କୁ ଲଗେଇକିରି ସିଏ କରିବେ ନାହିଁ କାହିଁ? ତାଙ୍କର ଗୋଟେ ଭଦ୍ର ଇମେଜ ତ ସିଏ ଦେଖେଇବେ। ସେ ଲୋକଙ୍କୁ ଲଗେଇକିରି କଟୁ ସମାଲୋଚନା କରେଇଦେବେ। କିନ୍ତୁ ଆମର ପ୍ରଶ୍ନ, ଦିଲ୍ଲୀପ ବାବୁ, ଆପଣ ଜଣେ ଦକ୍ଷ ନେତା, ଟ୍ରେଡର ବେଶୀ ନେତା କମ। କିନ୍ତୁ ଆପଣ କୋଉଠି ଥିଲେ ଯେତେବେଳେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ହଉଥିଲା? ଆପଣ କୋଉଠି ଥିଲେ ଯେତେବେଳେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ପୋଡା ହଉଥିଲା? ଆପଣ କୋଉଠି ଥିଲେ ଯେତେବେଳେ ବିଭିନ୍ନ ସମୟରେ ଏ ଯୋଉ ସରକାର ଡବଲ ଇଞ୍ଜିନ ବୋଲି କହୁଛି, ଇଏ ବି ତ ଅଲାଜୁକ ସରକାର। ଏ ସରକାର ବିଭିନ୍ନ ସମୟରେ ବିଜୁ ବାବୁଙ୍କ ସ୍ୱପ୍ନ କୁଆଡେ ପୂରଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କଣ ସ୍ୱପ୍ନ ଯୋଉ ସରକାର ଜାଣି ନାହିଁ, ବାସ୍ତବତାଠୁ ଯିଏ ବହୁତ ଦୂରରେ, ଆଜି ଖୋଜିକି ପାଇଛନ୍ତି ଦିଲ୍ଲୀପ ରାୟକୁ, ଯିଏ ସବୁଠାରୁ ବେଶୀ ସ୍ୱାର୍ଥବାଦୀ ନେତା। ଆଉ ଯାହାଙ୍କର ଆଭିମୁଖ୍ୟ ହଉଛି କଣ ନା ମୁଁ ଶେଷ ମୁହୂର୍ତ୍ତରେ ମୁଁ ଦିଲ୍ଲୀପ ରାୟ, ମୁଁ ବିଜୁ ବାବୁଙ୍କ ନାଁ ନେବି, କିଛି ଭୋଟ ନେବି। ଆପଣ କଣ ହବ ନିର୍ବାଚନରେ, ସେଇଟା ତ ପରର କଥା। ଆମେ ତା ଉପରେ ବିଶେଷ ଟିପ୍ପଣୀ ଦବୁ ନାହିଁ। ଆଶା କରିବୁ ଯେତିକି ପ୍ରଶ୍ନ ଆମେ ପଚାରିଛୁ, ଆଉ ଦିଲ୍ଲୀପ ବାବୁଙ୍କର ଯଦି ଗଟ୍ସ ଥିବ, ଭାରତୀୟ ଜନତା ପାର୍ଟିର ବାସ୍ତବରେ ଯଦି କହୁଛି ଯେ ସର୍ବବୃହତ ରାଜନୈତିକ ଦଳ, ଯଦି ତାର ଗଟ୍ସ ଥିବ, ସିଏ କହିବେ ଯେ ଏମିତି କଣ କମ୍ପଲସନ ପଡିଲା ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ରହି ଇଣ୍ଡିପେଣ୍ଡେଣ୍ଟ କରି ବର୍ତ୍ତମାନ ଆପଣ ପ୍ରାର୍ଥୀ ଛାଡିବାକୁ ବସିଛନ୍ତି। ମତେ ଜଣେ ବିଧାୟିକା, ଆଜି ୱାର୍ଲଡ ଓମେନ୍ସ ଡେ, ଜଣେ ବିଧାୟିକା ଅତି ଦୁଃଖରେ କହିଲେ, ବର୍ତ୍ତମାନ ବିଭିନ୍ନ ସମୟରେ ଯୋଉ ଚର୍ଚ୍ଚା ଚାଲୁଛି ଘୋଡା ବେପାର, ଆମକୁ ସବୁଠୁ ବେଶୀ ଲାଜ ଲାଗୁଛି ଜଣେ ପ୍ରତିନିଧି ହିସାବରେ। ସେଇଥିପାଇଁ ଆଜି ଏଇ ଜିନିଷ ଉପରେ ଆପଣଙ୍କ ମାଧ୍ୟମରେ ଦିଲ୍ଲୀପ ବାବୁଙ୍କୁ ଦୁଇ ତିନୋଟି ପ୍ରଶ୍ନ। ଦିଲ୍ଲୀପ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏ ଡିସ୍ପେନସେସନରେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ବିଜୁ ବାବୁଙ୍କୁ ଅପମାନ କରାଯାଇଛି, ଆପଣ କାହିଁକି ଚୁପ୍ ରହିଲେ? ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚ୍ୟୁକୁ ପୋଡା ଯାଇଛି, ଆପଣ କାହିଁକି ଚୁପ୍ ରହିଲେ? କାହିଁକି ତୁଣ୍ଡିକୁ ବନ୍ଦ କରିକି ରହିଲେ? ଆପଣ ବେପାରରେ ବହୁତ ପ୍ରକାର ବେନିଫିଟ ନେଇଛନ୍ତି, ବହୁତ ପ୍ରକାର ଫାଇଦା ବିଭିନ୍ନ ଲୋକଙ୍କଠୁ ନେଇଛନ୍ତି। ଆଜି ମେଣ୍ଟର ବୋଲି କହୁଛନ୍ତି। ଏତିକି ବର୍ଷ ଆପଣ କାହିଁକି ଚୁପ୍ ହେଇକିରି ବସିଥିଲେ? ଏବଂ ସର୍ବଶେଷରେ ଆପଣ ଏମିତି କଣ ଆବଶ୍ୟକତା ପଡିଲା ଯେ ବିଜୁ ବାବୁ ଯୋଉ ଦଳକୁ ସବୁଠୁ ବେଶୀ ଘୃଣା କରୁଥିଲେ, ସେଇ ଦଳର ସପୋର୍ଟ ନେଇ, ସେଇ ଦଳର ମେମ୍ବର ହେଇ ଆପଣ ପ୍ରାର୍ଥୀ ହଉଛନ୍ତି ଆଉ ଆଶା କରୁଛନ୍ତି ଯେ ବିଜୁ ଲିଗାସି ଦେଇକିରି ଭୋଟ ପାଇବେ? ମତେ ଲାଗୁଛି ଏଇଟା ଗୋଟେ ମିଥ୍ୟା ଆସ୍ଫାଳନ ଏବଂ ସିଏ ତାଙ୍କର ଉଚିତ ଶିକ୍ଷା ନିଶ୍ଚିତ ଭାବେ ପାଇବେ। ଆଉ ଆଗାମୀ ଦିନ ମାନଙ୍କରେ ଲିଗାସି ବୋଲି କହି ଏ ଟାଇପର ଚଞ୍ଚକତା ସେ କରିବେନି ବୋଲି ମୋର ବିଶ୍ୱାସ। ନହେଲେ ଗଣତନ୍ତ୍ର ବଦନାମ ହବ। ଇଏ ଯିଏ ବଛା ହଉଛନ୍ତି, ଗଣତନ୍ତ୍ରର ମନ୍ଦିର ପାର୍ଲାମେଣ୍ଟକୁ ଯିବା ପାଇଁ ବଛା ହଉଛନ୍ତି। ଆଜି ଯୋଉ ବିଧାୟିକା ମୋ ସାଙ୍ଗରେ ଚର୍ଚ୍ଚା କରୁଥିଲେ, ଆଜି ଦୁଃଖରେ କହୁଥିଲେ ଯେ ବର୍ତ୍ତମାନ ଘୋଡା ବେପାରର ଚର୍ଚ୍ଚା ନିର୍ବାଚନର ଚର୍ଚ୍ଚା ଠାରୁ ବେଶୀ ହଉଛି। ଯଦି ସଂଖ୍ୟା ଠିକ ରହିବ, ଯୋଉ ସଂଖ୍ୟା ଆମ ସପକ୍ଷରେ ଅଛି 33, ଆମେ ନିଶ୍ଚିତ ଭାବେ ଜିତିବା କଥା। କିନ୍ତୁ ଆମେ ଦୁଃଖୀ ଯେ ଯୋଉ ଦଳ ଭାରତୀୟ ଜନତା ପାର୍ଟି ନିଜକୁ କହୁଛି ଯେ ପୃଥିବୀର ସର୍ବବୃହତ ଦଳ, ଗଣତାନ୍ତ୍ରିକ ଦଳ, କାଡର ବେସ୍ଡ ଦଳ, ଦିଲ୍ଲୀପ ରାୟ ଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କୁ ତାଙ୍କର ସଦସ୍ୟ ଥାଇ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢଉଛନ୍ତି। ସାଧାରଣରେ ଚର୍ଚ୍ଚା ଚାଲୁଛି ଘୋଡା ବେପାର ପାଇଁ ଏଇଟା କରାଯାଇଛି। ଆସୁଛି। ମୁଁ କହିପାରିବିନି, କିନ୍ତୁ କରାଯାଇଛି ତ ପ୍ରାର୍ଥୀ ଘୋଡା ବେପାର ପାଇଁ। ମୁଁ ଆପଣଙ୍କ ପାଖରେ ଯେତେବେଳେ, ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଯେତେବେଳେ ଚର୍ଚ୍ଚା ବି କରୁଛେ, ଦୁଃଖରେ ଚର୍ଚ୍ଚା କରୁଛେ ଯେ ରାଜ୍ୟସଭାର ନିର୍ବାଚନଠୁ ବେଶୀ ଘୋଡା ବେପାର ଉପରେ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି ଏଥିକ୍ସର କଥା ଅନେକ ଥରେ ଚର୍ଚ୍ଚା କରେ। ଏଇଟା କି ଟାଇପର ଏଥିକ୍ସ? ତମେ ତମ ଦଳର ଜଣେ ସଦସ୍ୟକୁ ଇଣ୍ଡିପେଣ୍ଡେଣ୍ଟ କରି ଠିଆ କରଉଛ, କାହିଁକି ନା ନିଜର ସଂଖ୍ୟା ନାହିଁ। ଠିଆ କରଉଛ ଇଣ୍ଡିପେଣ୍ଡେଣ୍ଟ କରି, କନଫିଡେଣ୍ଟଲି କହୁଛ ଯେ ଜିତିବା। ତାର ଅର୍ଥ କଣ? ଭାରତୀୟ ଜନତା ପାର୍ଟି ଡାଇରେକ୍ଟଲି, ମତେ ତ ଲାଗୁନାହିଁ। ବିକ୍ରି ଶବ୍ଦଟା ମୁଁ ଏଇଠି ଲଗେଇବି ନାହିଁ, କିନ୍ତୁ ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ଟାଇପର ଇଣ୍ଡିପେଣ୍ଡେଣ୍ଟ ଠିଆ କରିଛି, ତା ପୁଣି ଶୀର୍ଷ ନେତୃତ୍ୱଙ୍କ ପାଖରେ। ଆଉ ବିଭିନ୍ନ ସମୟରେ ବିଚିତ୍ର ସିନ୍ ଆମେ ଦେଖୁଛେ ଯେ ଶୀର୍ଷ ନେତୃତ୍ୱ ଠିକ ନିର୍ବାଚନ ପୂର୍ବରୁ ଆସନ୍ତି। ଦିଲ୍ଲୀପ ରାୟ ଭଳି ଲୋକ, ମୂର୍ତ୍ତି ଯେତେବେଳେ ଭଙ୍ଗା ହଉଥିଲା ଦିଲ୍ଲୀପ ରାୟ ଘରେ, ପୋଡା ହଉଥିଲା ଦିଲ୍ଲୀପ ବାବୁ ମେଫେୟାର ଭିତରେ ଲୁଚିକିରି, ଯେତେବେଳେ ରଙ୍ଗ ବଦଳା ହଉଥିଲା ସେ ସମୟରେ ଦିଲ୍ଲୀପ ରାୟଙ୍କ ପାର୍ଟିରେ ତୁଣ୍ଡି। ଆଉ ସବୁଠାରୁ ଦୁଃଖ କଥା, ଯେତେବେଳେ ପଞ୍ଚାୟତି ରାଜ ଦିବସ, ଯୋଉଟା ପ୍ରତ୍ୟେକ ଓଡିଆ ପାଇଁ ସ୍ୱାଭିମାନ, not because only, ମାନେ କେବଳ ତାର ସ୍ରଷ୍ଟା ଯୋଗୁ ନୁହେଁ, ବିଜୁ ବାବୁଙ୍କ ଯୋଗୁ ନୁହେଁ, ଓଡିଶାରୁ ପଞ୍ଚାୟତି ରାଜ ଦିବସର ଲିଙ୍କ ଯୋଉଟା, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେତେବେଳେ ମଧ୍ୟ ଦିଲ୍ଲୀପ ବାବୁ ଚୁପ୍। ମୁଁ ତ ଖାଲି କହିବି, ଦିଲ୍ଲୀପ ବାବୁ, କଣ ଆପଣ ଅପେକ୍ଷା କରି କିଛି ଫଟୋ ରଖିକିରି ବସିଥିଲେ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ କି ଅନ୍ୟ କୋଉ ନିର୍ବାଚନ ଲଢିବେ, ସେ ଫଟୋଟିକୁ ଦେଇକିରି ମାର୍କେଟ କରିବେ? You are a good trader. Mayfair ବହୁତ ସଫଳ ହୋଟେଲ। ବିଜୁ ବାବୁଙ୍କୁ ଦିଲ୍ଲୀପ ବାବୁ ମାର୍କେଟିଂ କରୁଛନ୍ତି। ମତେ ତ ଲାଗୁଛି ସେ ତ ନବୀନ ବାବୁଙ୍କ ବାପା ପୁଅ, ସିଏ ତାଙ୍କ ସାଙ୍ଗରେ, ବାପାର ପୁଅ ସାଙ୍ଗରେ ଯୋଉ ସମ୍ପର୍କ, ସେ ସମ୍ପର୍କ ସଦାବେଳେ ଲିଗାସି। ଗୋଟେ ଲୋକ, ଆପଣ କାହିଁ ଭାବୁନାହାନ୍ତି, ନବୀନ ନିବାସର ନାଁ କେବେଠୁ ଦିଆହେଇଛି? ଇଏ ପୁଅ କହିଲେ ମୁଁ କହିବି ଯେ ମୁଁ ୟା ପୁଅ। ବାପାର ପୁଅ ଯୋଉ ଲିନିଏଜ, ଆପଣ ମାର୍କେଟ କିଏ କରୁଛି ଯେ ଫଟୋଟି ଛାଡି ଯେ ନା ନା, ମୁଁ କ୍ଲୋଜ, ମତେ ଲିଗାସିରୁ କିଛି ଭୋଟ ମିଳୁ? ଭିକ ମାଗିକି କେହି ପୁଅ ହୁଅନ୍ତି ନାହିଁ। ପୁଅ ପାଇଁ ଶ୍ରଦ୍ଧା ଦରକାର। ଆପଣ, ମୁଁ, ଆମେ ସମସ୍ତେ ଅନେକ ଲୋକଙ୍କ ପାଇଁ ଅନେକ ସମୟରେ କାମ କରୁ। ଆମେ ତାକୁ ଫଟୋ ଉଠେଇ ପରେ ଦେଖେଇବା ପାଇଁ ରଖୁନି ଯେ ହେଇ ଦେଖ, ମୁଁ ଶେଷ ମୁହୂର୍ତ୍ତରେ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଇ ଦାୟିତ୍ୱ ନେଇଥିଲି, ମୁଁ ଅମୁକ କରିଥିଲି, ମତେ ଭୋଟ ଖଣ୍ଡେ ଦିଅ। ଛି। ଆପଣଙ୍କ ଦଳରୁ ଗୋଟେ ଭୋଟ ଏସବୁ ଆଗରେ ପ୍ରାର୍ଥୀ କରାଯାଉଛି। ମୋର ତ ବିଶ୍ୱାସ ଆଜି ଦିନରେ ଯିବନି ବୋଲି। ମୋର ତ ବିଶ୍ୱାସ ଯିବନି ବୋଲି। ତାପରେ ଏ ଯୋଉ ସିଷ୍ଟମରେ ହେଇଛି, ଆମେ ସିଷ୍ଟମଟାକୁ ନିନ୍ଦିବା। ଜଣେ ଗୋଟେ ଦଳର ପ୍ରାର୍ଥୀ ନ କରିକିରି ତାକୁ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି, ଏଇଟା ହାସ୍ୟାସ୍ପଦ ନୁହେଁ? କନଫ୍ୟୁଜନ ରହୁଛି କି ଆପଣଙ୍କର? ମତେ ଲାଗୁନି। ମତେ ଲାଗୁଛି ଆମେ ଜିତିବୁ। କନଫିଡେନ୍ସ? ମୁଁ କନଫିଡେଣ୍ଟ ଅଛି। ଧନ୍ୟବାଦ।